କିନ୍ତୁ ଆଜିକା ମ୍ୟାଚ୍ ସମସ୍ତେ ଯେମିତି ଜାଣୁଛନ୍ତି କି ବହୁତ ଇମ୍ପୋର୍ଟାଣ୍ଟ ଅଛି ଆମ ଭାରତ ପାଇଁ, ତେଣୁ ଦୁଇଟା ସିରିଜ ଯୋଉ ଅଛି ଲେବଲ ସିରିଜ ହେଇଛି, ଆଜିକା ମ୍ୟାଚ୍ ଏ ସିରିଜ କିଏ ଜିତିବ କିଏ ଜିତିଲା ସେଟା ନିର୍ଣ୍ଣୟ କରୁଛି। ଆଉ ଭାରତ ଟିମ୍ ପାଇଁ ନିଶ୍ଚୟ ଗୋଟେ ଟିକେ ସ୍ଲାଇଟଲି ଆଡଭାଣ୍ଟେଜ୍ ଅଛି, କାହିଁକି ଦୁଇଟା ଗୋଟେ ତାଙ୍କର ମେନ୍ ଅଛି, ତାଙ୍କର ଯୋଉ ମେନ୍ କ୍ୟାପଟେନ୍ ଯିଏ ଅଛି ସେ ଇଞ୍ଜିଓର୍ଡ ଅଛନ୍ତି, ତାଙ୍କୁ ସେ ମଧ୍ୟ ଏଇ ମ୍ୟାଚ୍ଟା ଖେଳୁନାହାନ୍ତି। ତ ଏଇ ଯୋଉ ସାଉଥ୍ ଆଫ୍ରିକାନ୍ ଟିମ୍ ଯୋଉ ବାର ବାର ବଦଳ ବଦଳ ହେଉଛି, ସେଟା ନିଶ୍ଚୟ ତାଙ୍କର ଯୋଉ ଟିମ୍ କମ୍ବିନେସନ୍ଟା ନିଶ୍ଚୟ ଟିକେ ପ୍ରୋବ୍ଲେମ୍ ରହୁଛି। କିନ୍ତୁ ସେଇ ହିସାବରେ ଯଦି ଆମେ ଦେଖିବୁ ଭାରତ ଟିମ୍ ଯୋଉ ଅଛି ସେ କୌଣସି ଚେଞ୍ଜେସ୍ କରୁନାହାନ୍ତି, ଆଉ ତାଙ୍କର ସେମାନେ ସମସ୍ତଙ୍କୁ ଯୋଉ ଗୋଟେ ଟିମ୍ କମ୍ବିନେସନ୍ର ଗୋଟେ ନିହାତି ଦରକାର ସେ ଆପଣଙ୍କର ମ୍ୟାଚ୍ରେ, ସେଟା ଭାରତ ଟିମ୍ରେ ଅଛି। ତ ଏଇଟା ଗୋଟେ ବହୁତ ବଡ଼ ଆଡଭାଣ୍ଟେଜ୍ ଅଛି ଭାରତ ଟିମ୍ ପାଇଁ। ଆଉ ଆଜିକା ଯୋଉ ୱିକେଟ୍ ଅଛି ନିଶ୍ଚୟ ମତେ ଯାହା ଯେତିକି ରିପୋର୍ଟ ମିଳିଛି ବହୁତ ଭଲ ୱିକେଟ୍ ଅଛି, ବହୁତ ଗୁଡ଼ା ରନ୍ ହବ। ଆଉଟଫିଲ୍ଡ ମଧ୍ୟ ସ୍ଲୋ ଅଛି, ଆଉଟଫିଲ୍ଡ ବହୁତ ସର୍ଟ ମାନେ ଆପଣ ଫାଷ୍ଟ ବି ଅଛି, ତ ବହୁତ ଗୁଡ଼ା ରନ୍ ଦେଖିବାକୁ ମିଳିବ। କିନ୍ତୁ ନିଶ୍ଚୟ ଯଦି ଆମେ ଆଜିକା ଯୋଉ ତାଙ୍କର ଯୋଉ ଡିଫରେନ୍ସ ଦେଖିବୁ, ନିଶ୍ଚୟ ଭାରତ ଏଜ୍ର ଅଛି, ଆଉ ଏଇ ମୌକାଟା ନିଶ୍ଚୟ ରାହୁଲ ଦ୍ରାବିଡ଼ ଛାଡ଼ିବେନି। ଏଇ ଯୋଉ ଆଉ ଭାରତ ଟିମ୍ର ଏଇ ମୋମେଣ୍ଟମ୍ ଯୋଉ ଅଛି ଏଇଟା ନିଶ୍ଚୟ ବହୁତ ବଡ଼ ଏଜ୍ ଅଛି। ତ ଆମେ ଆଶା କରୁଛୁ କି ଆମେ ନିଶ୍ଚୟ ଏଇ ମ୍ୟାଚ୍ଟା ନିଶ୍ଚୟ ଭାରତ ଜିତୁ। ଆମର ତ ଲାଗୁଛି ଏଇଟା ବହୁତ ଚାନ୍ସେସ୍ ଅଛି, ଭାରତର ସମ୍ଭାବନା ଅଛି କି ଭାରତ ଏଇ ସିରିଜ୍ଟା ନିଶ୍ଚୟ ଚାମ୍ପିଅନ୍ସିପ୍ ହେବେ।